ଅଲଗା କରିକିରି ରାଣୀଙ୍କ ପାଇଁ ପଠେଇଛନ୍ତି ହେଲା। ଆକ୍ଚୁଆଲି ଗୋଟେ ଗଳ୍ପରେ, ଯୋଉ ଗଳ୍ପଟା ତମେ ଗଦ୍ୟ ପଢୁଛ, ତା ଦେହରେ ଏଇଟା ଗୋଟେ ହଉଛି ଉପଗଳ୍ପ। କଣ ଉପଗଳ୍ପ? ସବ୍ ଷ୍ଟୋରି, ଗୋଟେ ଷ୍ଟୋରିରେ ଆଉ ଗୋଟେ ସବ୍ ଷ୍ଟୋରି ମଧ୍ୟ, ଗୋଟେ ୟୁନିଟରେ ସବ୍ ୟୁନିଟ ଥାଏ, ମେନ୍ ୟୁନିଟର ସେମିତି ଗୋଟିଏ କାହାଣୀ ଭିତରେ ଗୋଟେ ଛୋଟ କାହାଣୀର ମଝି ଭାଗରୁ ନିଅନ୍ତୁ କି ଆରମ୍ଭରୁ, ଏଇଟା ହଉଛି କାହାଣୀର ଆରମ୍ଭ ହେଲା। ଯେମିତି ତମେ ପରଜାର ପଢୁଥିଲ, ସେମିତି ଏଇଟା ହଉଛି କଣ, ସେଇଥିରୁ ଗୋଟେ ଆରମ୍ଭ ପର୍ଯ୍ୟାୟରୁ ଆଉ ଗୋଟେ ଛୋଟ କାହାଣୀଟିଏ, ଉପ କାହାଣୀଟିଏ ଆରମ୍ଭ ହଉଛି। ସେଇଟା ମୁଖ୍ୟ ବିଷୟ ନୁହଁ, ମୁଖ୍ୟ ବିଷୟ ହଉଛି କାଶ୍ମୀରର କଣ ସୌନ୍ଦର୍ଯ୍ୟ ବର୍ଣ୍ଣନା କରିବା, ତା ସହିତ କାଶ୍ମୀର ନଦୀର ସୌନ୍ଦର୍ଯ୍ୟ ବର୍ଣ୍ଣନା କରିବା, ତାଙ୍କର ଭ୍ରମଣ ଜନିତ ଅନୁଭୂତିକୁ ପାଠକ ନିକଟରେ ପହଞ୍ଚାଇବା। ପାଠକ କିଏ? ଭେରି ଗୁଡ୍। ଆମେ ସମସ୍ତେ ଯୋଉମାନେ ପଢୁଛନ୍ତି ସମସ୍ତେ ପାଠକ, ବୁଝିପାରୁ? ଲେଖକ କିଏ? ଆଚ୍ଛା, ତ ତାଙ୍କର ଅନୁଭୂତିକୁ ଖାଲି ପହଞ୍ଚାଇବା ନୁହେଁ, ସେ ସ୍ଥାନର ଚାଲି ଚଳଣି, ସଂସ୍କୃତି, ଆଚାର ବ୍ୟବହାର, ବୁଝିପାରିଲ, ଖାଦ୍ୟ ବସ୍ତ୍ର, ସର୍ବୋପରି ସମସ୍ତ ବିଷୟବସ୍ତୁକୁ ଆମ ନିକଟରେ ପହଞ୍ଚାଇବା। ଆମେ ନଥିଲେ ମଧ୍ୟ, ଆମେ ଯାଇ ନଥିଲେ ମଧ୍ୟ ହେଲା, ସେଠିକାର ପ୍ରତ୍ୟେକଟି ଜିନିଷକୁ ଆମେ ଉପାଦାନକୁ କଣ ମନ ଭିତରେ ଅନୁଭବ କରିପାରିବୁ, ବୁଝିପାରୁଛ? ତ ମନେକର ଯାଉ ତମେ ହିମାଳୟ ଦେଖିନ, ରିଏଲରେ ଦେଖିଛୁ କି? ଅଥଚ ଆମେ ହିମାଳୟ ଟିଭିରେ ଦେଖିଛୁ, ଯଦି ଟିଭିରେ ଦେଖି ନଥାନ୍ତେ ତାହେଲେ କେହି ଜଣେ କହିଥାନ୍ତା ବରଫରେ ଭର୍ତ୍ତି, ତା ସହିତ ସ୍ୱର୍ଗକୁ ଲାଗିଛି ଯେମିତି ଲାଗୁଛି, ତମେ ସେଟାକୁ ଇମାଜିନେସନ କରିପାରିବ ନା ନାହିଁ? କେମିତି ହେଇଥିବ ସେ ପାହାଡ଼ ଜଙ୍ଗଲ, ଏମିତିକା ଗଛ ଅଛି, ସେ ଗଛର ଷ୍ଟ୍ରକ୍ଚର ଏହିପରିକା, ଯେତେବେଳେ ଜଣେ ତାଙ୍କର ନିଜର ଭ୍ରମଣ ଟିକେ କହିବ ହେଲା, ଗୋଟେ ଫୁଲଟିଏ ଦେଖିନ କି ଗୋଟେ ଜୀବଟିଏ ଦେଖିନ, ସେ ଯଦି କଥାରେ କଥାରେ ଚିତ୍ର ଟିକେ ମନେ କରାଯାଉ, ଭିଡିଓ ନାହିଁ କି ଧର କଣ ଫଟୋ ବି ନାହିଁ, କଥାରେ କଥାରେ ଚିତ୍ରଟି ଯେତେବେଳେ ଆଙ୍କି ଦଉଛି ତମ ମନ ଭିତରେ ବି ଗୋଟେ ଉତ୍କଣ୍ଠା ଜାତ ହଉଛି, କଣ ସସ୍ପେନ୍ସ ଗୋଟେ ରହୁଛି, କେମିତି ହେଇଥିବ ସତରେ, କେମିତି ହେଇଥିବ, କାଶ ମୁଁ ସେଇଠି ଯାଆନ୍ତି, ସତରେ ସେ ସ୍ଥାନଟା ଏତେ ସୁନ୍ଦର, ସେ ସ୍ଥାନର ଲୋକମାନେ ଏତେ ନିର୍ମଳ, ବୁଝିପାରୁଛ? ତ ସେ ସ୍ଥାନ ଆମେ କାହିଁକି ଜାଣୁ, ଭ୍ରମଣ କାହାଣୀଟା ଆମେ କାହିଁକି ଜାଣୁ, ଅନ୍ୟର କଣ ଚାଲି ଚଳନ ବ୍ୟବହାର ଜାଣିବା ସହିତ ସେମାନଙ୍କ ଠାରୁ ଆମ ଭିତରେ ଯୋଉ ସଦ୍ଗୁଣଟିଏ ନାହିଁ ଆମେ ତାକୁ ସାଉଣ୍ଡ ବୋଲୁ। ସାଉଣ୍ଡ ବୋଲୁ କଣ, ମନେ କରାଯାଉ ତମ ପାଖରେ ଗୋଟେ ଭଲ ଗୁଣ ଅଛି, ସେଇ ଗୁଣଟାକୁ ମୁଁ ଗ୍ରହଣ କରିବି ମୋ ଭିତରେ, ବୁଝିପାରିଲ? ସେଠି ଯୋଉ ଜାତୀୟତା ଭାବ ଆମେ ଦେଖୁଛେ, ବୁଝିପାରୁଛ? ତ ସେଠି ସର୍ବଧର୍ମର ସମନ୍ୱୟ, ହଁ ନା ନାହିଁ? ହିନ୍ଦୁମାନେ କହୁଛନ୍ତି କାଶ୍ମୀରଟା ଆମର, ମୁସଲିମ ମାନେ କହୁଛନ୍ତି କାଶ୍ମୀର ଆମର, କାଶ୍ମୀର କାହାଣୀ ସମସ୍ତଙ୍କର ଅଯଥା ବିବାଦ ଲାଗିଛି ହେଲା, କିନ୍ତୁ ସେଇଟା ଭାରତ ସୀମାରେ ଯାଉଛି ହେଲା, କିନ୍ତୁ ବିବାଦ ଲଗଉଛି ସେଟା ଠିକ। ତା ମାନେ ଆମେ ଗୋଟେ ଜାଗାର ହେଲା, ସେଠି ସବୁ ଧର୍ମ ଅଛି ବୋଲି ଆମେ କହୁଛୁ, ସବୁ ଧର୍ମ ଅଛି ବୋଲି, ମନ୍ଦିର ମସଜିଦ ଗୀର୍ଜା ସବୁ ଅଛି ବୋଲି ଆମେ କହୁଛୁ, ସେ ତ ଚାହିଁଥିଲେ କେବଳ କୁଞ୍ଜବିହାର ଦାସ, କିନ୍ତୁ ସେ ଚାହିଁଥିଲେ କେବଳ ମନ୍ଦିର କଥା କହିଥାନ୍ତେ, ଏଠି ଏହି ମନ୍ଦିର ହିଁ ଅଛି, କେବଳ ମନ୍ଦିର କଥା ହେଇଥାନ୍ତେ, ସେ ସବୁ କଥା କାହିଁ କହିଲେ, କାହିଁ କହିଲେ? ଗୋଟିଏ ଲେଖକଟିଏ ତା ମନ ଭିତରେ ୟୁନିଭର୍ସାଲ ଥଟ୍ ରହିବା ଦରକାର, ସାର୍ବଜନୀନ ଭାବ, ବୁଝିପାରୁଛ? ତ ପାଠକ ଯେମିତି କଣ ପାତର ଅନ୍ତର ଯୋଉ କରିବା ହେଲା, ନିରପେକ୍ଷ ବିଚାର ତାର ପକ୍ଷପାତିତା ନାହିଁ, ବୁଝିପାରୁଛ? ତ ଆମ ଭିତରେ ବି ସେ ଭାବଟିଏ ଜାତ ହଉ ତାର ଏକମାତ୍ର ଲକ୍ଷ୍ୟ, ଯୋଉ ଜାଗାକୁ ସେ ଯାଇଛନ୍ତି ସେ ଯୋଉ ଅନୁଭୂତି ଆଣିଛନ୍ତି, ସେ ଅନୁଭୂତି ଭିତରୁ ଆମେ ବି ଟିକେ ଆନନ୍ଦ ପାଉ, ଆମେ ବି ସେ ବିଷୟରେ ଟିକେ ଜାଣୁ, ଜାଣିବାର କାହାର ଇଚ୍ଛା ନାହିଁ, ସବୁ ବିଷୟରେ ଆମର ଜାଣିବାର ଇଚ୍ଛା, ବୁଝିପାରୁଛ? ତ ଠିକ ଅଛି, ବହୁତ ହେଇଗଲାଣି, ଆମେ ଆଗ ପ୍ରସଙ୍ଗକୁ ଯିବା, ମୁଁ କହିବି ମ୍ୟାଡାମ ମୁଣ୍ଡ ବିନ୍ଧି ହେଲେଣି ଆମର। ଖୁସି ମନରେ ମନ୍ତ୍ରୀ ପୁଅ ଫେରିଲା, ରାଜା ପୁଅର ଆନନ୍ଦ କହିଲେ ନ ସରେ, ଦଣ୍ଡକ ଯୁଗ ପରି ଲାଗୁଥାଏ, ରାତି 8 ଘଡ଼ି 9 ଘଡ଼ି ଶେଷକୁ 10 ଘଡ଼ି ହେଲା, ଜେମା କଥା ଭାବୁ ଭାବୁ ନିଘୋର ନିଦରେ ଶୋଇ ପଡିଲା, ପୁଆ କହିଲେ ବୋବେଇଲେ ରାତି ପାହିଲା ଆଖି ମଳି ମଳି, ରାଜା ପୁଅ କହିଲା ଜେମା ଆସିନାହିଁ, ସଙ୍ଗାତ ରୁଚ କହୁଥିଲ କଣ ହେଇଛି? ଯେତେବେଳେ ସାଙ୍ଗ ମନ୍ତ୍ରୀ ପୁଅ ଆସି କହିଛନ୍ତି ଯେ ଜେମା ଦେଇ କହିଛନ୍ତି ଆସିବି ରାତିରେ, କିନ୍ତୁ ରାଜା ପୁଅ
ଏକ୍ସାଇଟମେଣ୍ଟରେ ଭାବି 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 ସବୁ କରୁଛି। ସେ ହେଠୁ ସକାଳ ନିଦ ଭାଙ୍ଗିକିରି ପଚାରିଲା ବେଳକୁ ସାଙ୍ଗ ତ କହୁଥିଲେ ଏମିତି ହବ କାଇଁ କିଛି ନାହିଁ ତ ଆମେ ଗୋଟେ ସାଙ୍ଗ ହେଇକିରି ଗଲାବେଳେ ଆମେ କହୁଛୁ ଏ ଏଇଠି ଏଇ ଜିନିଷଟା ଅଛି ଦେଖିବା ସେଠି ଗଲା ବାହାରେ କାଇଁ ସେ ଜିନିଷ ତମେ କଣ ମନେ କରାଯାଉ ପରୀକ୍ଷାରେ ପାସ୍ କଲ କହିବ ମୁଁ ଗୋଟେ ଗୁପଚୁପ ପାଟି ଦେବି ସେଠୁ ପରୀକ୍ଷାରେ ପାସ୍ କଲ ଆରେ ସାଙ୍ଗ ତ ଗୋଟେ ମିଛ ନା କହିଥିଲୁ ଗୁପଚୁପ ପାଟି କାଇଁ ଆମେ କହୁନେ ସିଏ ସେମିତି କହିଲେ ସାଙ୍ଗ ତୁ ତାହେଲେ ମିଛ କହିଥିଲୁ ସେଠୁ କଣ ହଉଛି ଦେଖିବ କି ସିଏ କିନ୍ତୁ ଆସିଥିବେ କହୁଥିଲେ ଯୋଉ ଦଣ୍ଡକ ମାନେ ଦଣ୍ଡ ହଉଛି 24 ମିନିଟ କୁ ଗୋଟେ ଦଣ୍ଡ ହିସାବ ହେଲା ପ୍ରତି ଚୁପ ହଁ 24 ମିନିଟ ଗୋଟିଏ ଦଣ୍ଡ ହେଲା ତା ମାନେ 24 ମିନିଟ ତାକୁ ଗୋଟିଏ ଯୁଗ ତା ମାନେ କଳି ଯୁଗ କେତେ ବର୍ଷ ହେଲାଣି ଚାଲିଛି କେବେ ସରିବ ଆମେ ଭଲସେ ଜାଣିନୁ କନଫର୍ମ ହୁଏ ତା ମାନେ ଗୋଟେ ଯୁଗ ଗୋଟେ ଦଣ୍ଡ ମାନେ ଯେମିତି ତା ଜୀବନ ସରିଗଲାଣି ଯେମିତି ଲାଗୁଛି ହେଲେ ଆମେ କହୁନୁ ଏ ପରୀକ୍ଷା ସମୟରେ ଆମକୁ ଟାଇମ ଅଟୁନି କିନ୍ତୁ ପଢିଲା ବେଳକୁ ଲାଗୁଛି ଆମକୁ ଯେମିତି 5 ଘଣ୍ଟା ହେଲା ଆମେ ପଢୁଛୁ ଗୋଟେ ବିଷୟ କିନ୍ତୁ ପରୀକ୍ଷା ଟାଇମରେ ଲାଗୁଛି ଆଉ 10 ମିନିଟ ଦିଅନ୍ତେ କି ଆଉ ଗୋଟେ ଦିଅନ୍ତେ କି ଆମେ ଗୋଟେ ଇଚ୍ଛା କରୁନେ ସେଇ ପରୀକ୍ଷା ତାଙ୍କର ବି ଅନୁଭୂତି ସେଇ ପରୀକ୍ଷା ମନେକର ଯେ ଗୋଟେ ଅକେଜନ ନେଇ ହେଲା ତମେ ବୁଲୁଛ ଦିନଟା କେତେବେଳେ ସକାଳୁ ଯାଇଛ ସନ୍ଧ୍ୟା ହେଇଗଲାଣି କେତେବେଳେ ଫେରିବ କିନ୍ତୁ ତମେ ଜାଣିପାରୁନି ଏତେ ଜଲ୍ଦି ସନ୍ଧ୍ୟା ହେଲା ଆଉ ଟିକେ ବୁଲିଥାନ୍ତେ ରେ ଭଲ ହେଲାନି ସେମିତି ତା ଆନନ୍ଦ ବେଳେ ସବୁ ସମୟ ସାନ ଲାଗେ ଛୋଟ ଲାଗେ ନା ନାଇଁ କମ ଲାଗେ ସେ ଅନୁଭୂତି ରାଜାପୁର ବି ଅଛି ସାଙ୍ଗ ଗୋଟେ ମିଛ କହୁଥିଲା ମନ୍ତ୍ରୀକୁ କହିଲା କଣ କହିଲ ଜେମା ଆସିନାହାନ୍ତି ସେ ରାଜାପୁଅର ପକେଟ ଦରାଣ୍ଡି ଖଣ୍ଡିଏ ରୁମାଲ କାଢିଲା ଜେମାର ମୁକୁଟ ଅଙ୍କା ସେଥିରେ କେତେ ଗୁଡିଏ ଶଙ୍ଖ ମଲ ମଲ ପଥର ଖଣ୍ଡ ବନ୍ଧା ହୋଇଛି ରାଜାପୁଅର ରୁମାଲଟି ପକେଟରେ ନାହିଁ ମନ୍ତ୍ରୀ ପୁଅ କହିଲା ସଙ୍ଗାତ ଜେମା ଆସିଥିଲା ମତେ କପଟ କରୁଛ କାହିଁକି ଗୋଟେ ସାଇନ ଦେଖିଲା ହେଲା କେମିତି ପ୍ରମାଣ ପାଇଲା ପକେଟରେ କଣ ଥିଲା ଶଙ୍ଖ ମଲମଲ କଣ ପଥର କଣ କି ପଥର କନଫ୍ୟୁଜ ହେଇଗଲ ମନେ କରାଯାଉ ଜଣେ ଯୋଉ ପରଫ୍ୟୁମ୍ ଟା ପକାଏ ମନେ କରାଯାଉ ତମର ଗୋଟେ ପରଫ୍ୟୁମ୍ ଚଏସ୍ ସବୁବେଳେ ତମେ ସେ ପରଫ୍ୟୁମ୍ ପକାଅ ତମେ ତମ ସାଙ୍ଗ ରୁମ୍ କୁ ଯାଇଛ ହେଲା ସେଇଠି ବସିଛ ହେଲା ବସିଛ ଡ୍ରେସ୍ ପଟା ବି ସେଠି ଖଣ୍ଡେ ରହିଯାଇଛି ହେଲା ଆର ସାଙ୍ଗଟା ଜାଣିଛି ଏଇ ରୁମ୍ ଏଇ ଡ୍ରେସ୍ ଟା କାହାର ଏଇ ପରଫ୍ୟୁମ୍ ଟା କିଏ ପକାଏ ତମ ଆର ତା ସାଙ୍ଗ ତମର ଆଉ ଜଣେ ସାଙ୍ଗ ଆସିକି ଦେଖିବନି କହିବ ସେ ସାଙ୍ଗ ଆସିଥିଲା ତୁ କାଇଁ ମତେ ମିଛ କହୁଛୁ ସେ ଗୋଟେ ଚିହ୍ନ ଟିକେ ରହିଛୁ ବୋଲି ଶଙ୍ଖ ମଲ ମଲ କଣ ଥୁଆ ହେଇଛି ପଥର ରୁମାଲ ଟା ନାହିଁ ରୁମାଲ ଟି ପକେଟରେ ନାହିଁ ହେଲା ତା ମାନେ ସେ ଆସିଥିଲା ରାଜା ପୁଅକୁ ଦେଖା କରୁଛି ରାଜା ପୁଅ ଯେତେବେଳେ ଶୋଇଛି ସେ ରାଣୀ କଣ କରୁଛି ଆଉ ନିଦରୁ ଉଠେଇଲେ ହେଲା ମନ୍ତ୍ରୀ ପୁଅ କହିଲା ସରି କି ପଡୁଥିଲା ନା ମତେ କପଟ କରୁଛ କପଟ କରୁଛ ମାନେ ମିଛ କହୁଛ ବା ଛଳନା କରୁଛ ହେଲା ଚାଲିଛି ଲଜିକରେ ଯାଇ କାହାର ଅଛି ଲଜିକ ଗୋଟେ କଥାକୁ କଣ ଭ୍ରମାତ୍ମକ ପର୍ଯ୍ୟାୟକୁ ନେଇଯିବା ଇଲ୍ୟୁଜନ ଆଡକୁ ହେଲା କନଫ୍ୟୁଜ କରେଇବ ତମକୁ ଜଣେ ଯୋଉଟା ସିଏ ଜାଣିଛି ଯଦି ଚାହୁଁଥିବ ତମେ ନ ଜାଣ ବୋଲି ତମକୁ ସେ କନଫ୍ୟୁଜ କରି ଦୁନିଆ କଥା ଉଡେଇ ଉଡେଇ କଥା ଗୁଡାକ କହିବ ହେଲା ରାଜା ପୁଅ ଅସରା ଅସରା ମୁହଁ ହୋଇଗଲା କହିଲା ମତେ ନିତାନ୍ତ ମୁଁ ନିତାନ୍ତ ଅନାଡି ଶୋଇପଡ଼ିଲି ରାଜ ଜେମା କଅଁଳ ପାଦର ପୀଡା ଦେଇ ଆସିଥିଲା ଫେରିଗଲା କଣ ସେ ଭାବିଥିବ କଣ ମନକୁ କେଡେ ବାଧିଥିବ କେତେ ଚିନ୍ତା ଦେଖ ରାଜା ପୁଅ ଆଚ୍ଛା ଅନାଡି କହିଲେ କଣ ୟା କହି ଗାଲରେ ଦି ଚଟକଣି ମାରିଦେଲା ନିଜକୁ ବହେ ଶୋଧିଲା କେଡେ ହୀନ କପାଳିଆ ମୁଁ ଚନ୍ଦ୍ରମାକୁ ହାତ ପାହାନ୍ତରେ ପାଇ ଛାଡ଼ିବି ତା ମାନେ ତମେ ମନେ କରାଯାଉ ଗୋଟେ କ୍ୱେଶ୍ଚିନ୍ ଟା ପଡିଛି ତମେ ଅଥଚ ଜାଣିଛ କିନ୍ତୁ ଉତ୍ତରଟା ଭୁଲ ଲେଖିଲ କନଫ୍ୟୁଜ ହେଇଗଲ ହେଲା କନଫ୍ୟୁଜ ହେଇ ଭୁଲ ଲେଖ ଜାଣିଶୁଣି ଭୁଲ ଲେଖ ଯାହା ବି ହଉ ସେତେବେଳେ ମନ ନ ପଡୁ
मन पड़े एग्जाम टाइम प्राय तो क्वेश्चन रो आंसर तो मन पड़े भूल लिखिबु रूम रु बाहर गिरी आसला परे परीक्षा हालु कबारे सांगो ए उत्तर हिजो ना से कह हां ए उत्तर ने हे मु कोन करली से क्वेश्चन ता को जानी थली मु काले मार पटी जो छाड़ देली से तोले केमि जे भावना आसे राजा रो वर्तमान सेई भावना जे कष्ट करे रानी मा आसले किंतु मु सोई पड़ली केमि जहा जाय जहा पे मु राती राती उजागर रहौतली किंतु ठीक से आसला बेल को मु सोई पड़ी ताको भीतर कोन गोटे अवशेष रही जाय छी चंद्रमा कौन चंद्रमा जह को हाथ पांजा पाइक छाड़ है जह सहित तो रानी कौन जह सहित मंत्री पुह को पचारा पथर मुंड कहीं मंत्री पुह हसी हसी कहला खेल अर्थात तुम्हें बालक प्रेमी को योग्य नुहे राजा पुहर कह तम नीतटा नभांगु बोली से पथर खंडे छाड़ दे गला रुमाल नहीं पड़ा मैंने से कौन सूचे दवा को चाहूला रानी जे मुसी देखा करी तम इच्छा पूरण कर दुर्भाग्य तुम देखा करे ना राजा है ना क्रोधरे जेमा को ओठ थर थाए नाक पोड़ा फुली उठ थाए भाव पर बुद्धि पलय पर कथा कहीं पड़ी किए जो देखी था महत्व रही था कहवा कथा भूली जाए कि मनीष जे प्रेमिक को निराश रे फेर दिए से नायक जे प्रेमिका को निराश रे फेर दिए से को नायक रे लेखा ये नेहरा नमस्ते नमस्ते हेले भी से जीवि ना ना मु कौन कली ना कौन गोटे जिनस को आम गोटे लोक लज्जा न थाए मन कर कपी कर तमरी भाषा मुझे बुझे तुम बुझे आहरी सहज है तम मन कर कपी कर कपी तो कर तम घर लोक नुहति कितु तमें सारे एत पागर जो लज्जित हम तुम खराब लगे निश्चय तेना राणी जाए दुखी तो कहीं गली कथा पड़ी राजा देखी पारे बोली दुखी बुझ पार तो दिजन भितर स्टोरी टा गोटे सुजुगेरी दास कौन करमण अनुभूति जन कही शुणी शुणी जन बोरींग से गोटे उपकाणी टे संजोग करमती आउ जो विरक्त न हो कौन बोरींग ना बुझ पार तो आत्कंठा आम भितर जात हो कौन उत्कंठा जात हो राजा राणी परस्पर को भेटी पारे कि ना कौन कह लोक कहानी संग्राहक संकल्प तेणु विभिन्न प्रकार फेरी टेल्स गुडाक संग्रह करेंगे ता भर ये गोटे कहानी तो ना राजा राणी प्रसंग मन कर बहुत गुड़ाए कौन कह प्राचीन कहानी भूली जाऊ जो गुडाक तम जेजे मांग शुणी ना कि आमर प्राचीन कहानी को यही लेखा मध्यम बचे रखा भी तर आउ गोटे लक्ष्य बुझिपाल तो प्रथम तो जयता उपस्थापन कर प्रतिपादन करेंगे जयता भाव समस्त जग से द्वितीयत से स्थान चलनी परंपरा है रहने किपर आम ठारिन्न कि सामान से विषय अवगत कर तृतीयत है श्रोता टे पाठक टे विरक्त न हो भ्रमण कहानी को पढ़ना गोटे लोक कहानी को उपस्थापन करनंदित सहित कौन हम आम जो पुराणा प्राचीन कहानी परंपरा रही गप कौन आम जो छोटू से रेडियो टीवी देखुना लाइट तो हुए प्राय टाइम से गांव गली स्थान में बुढ़ी माँ को माँ गोटे गप कह जेजे मैं गोटे गप कह है गप मध्यम मनुष्य आनंदित हो बुझिपार से प्राचीन परंपरा को भी बचे रखा आगे लक्ष्य ये बेले मंत्री पुह पहुंची गला देख तो राग कहले तुम्हें सब ठक कथार ठीक नहीं निया संगे गेल खाऊ तेल बाहर जीव जान बुझ कर दास भाषा संपर्क ज्ञान
लोक मुखर मुख्य वैशिष्ट हूँ से कौन करते साधारण जनतार भाषार लेखन जो विदग्ध पाठक आरंभ कर मूर्ख पर्यत व्यक्ति विशेष भी से भाषा को बुझी पारे मन कर भ्रमण कहानी टा जन जो पढ़ी शुणाए ये कौन सी शब्द ना जोटा कि अज्ञ टे मूर्ख टे पाठ पढ़ी ना व्यक्ति टे भी बुझी पार ना अच्छी किसी भाषा किसी भी ना लोक मुखर भाषा कौन साहित्य रचना कर कुंज विहारी कौन सर्वश्रेष्ठ वैशिष्ट ये मन रख आते कुंज विहारी परिचय दब से लिखा भूल है तमे जो नोट्स जो दीटा पठे देखी तो ग्रुप मंत्री को कहला जहाँ घटी जाइए सब दस राजा पुअर ता दस मोर मत गाड़ी देवार दि ए भूल आब ना तुमको देखा निशा राजा पु एक प्रकार बाह्य हो जाता केत पड़ा जान पारा ना एवं ता कह देखे गच पत्र तरल जीव तम सरी जीवन नाती तुम हाथ में राजा जीव ए कथार प्रसन्न सांग कौन कह मीडिएटर ना मंत्री पुह की मीडिएटर जैक राणी को कहूँ निजक आज निंद ना जहाँ कौन कर मो सांग तो बाइला मत रही पार नहीं कहला सब दोष मोर सब कारण मोर ताक खराब हम ना जीवन नाटी कौन मन कर प्राचीन कहानी तुम शुणी राजा जो असुर असुरी प्रसंग शुण असुर असुरी जीवन कौन थाए सतल पानी पानी कौन सिंधुक सिंधुक भितर फरुआ फरुआ भितर भणर भणर भितर असुरी जीवन भणर मन कहीं असुरी असुरी जो फिजिकल देहटा जोटा रियल ताक खंड हाणब भी से मर बुझिपारे तो सब विलियन मान जीवन नाटी थाए से तुम कौन कह प्राचीन कहानी का लोक कथा को आने की संजोग कर जीवन नाटी कौन जहाँ भितर जहाँ को आधार कर आम जीवन बंची थाए आमर जीवन आम स्वदेह न थाए कौन सी एक वस्तु जीव भितर थी बुझिपार मन कर मो जीवन टा मो देह गोटे गुडा सतरे संभव कहानी मान संभव एगुडा सतरे संभव आमको मारिदे आम पढ़ चाहिए किंतु प्राचीन परंपरा रे कौन ना निज जीवन टाइम निज भर नीवन नाटी कौन अरे जहा को आधार कर जीवन बची था जेकोसी वस्तु हू व्यक्ति हू कि जेकोसी जीव हूँ ताकि गोटे जीवर ता जीवन न थी अन्य कौन सी जीव रस्त बुझा जो जीवन को आकार जीवन बची थाए आम जीवन बची थाए मन कर जीवन कौन अच्छी दर अच्छी घर को मारे मरदेव तेणु राजार जीवन से कौटी अच्छी कहते राणी जदि राणी नजीबे राजा मृत्यु सुनिश्चित बुझिपार माने कहा को एटी जीवन नाटी कहार जीवन नाटी किए जीवन नाटी राजा झील प्रसन्न टे आश्वस्त हाला खुशी हेला सतरे मो भाई किए कुंध मुझे रजा पु आखिरे पलक पड़ूना से मुहूर्त गणुची चला गठ आगे करेला पहुंचा रजा पुअर आखिरे से मुख चढ़ीगला जो भी पड़ा से लगला जो भी लगला से रहा जेमा की राजा पुअर मुख रुचि खुशी हो गला दीक मन जिते मिलीगला बसिले जो भी बसवा दरकार ना कथा बार्ता जार कि अर्थ ना आलप अमृत हस खुशी उषार भाग्य देवता या सही पारा ना
ତାମାନେ ତାଙ୍କର ଭେଟ ହେଲା, କଥାବାର୍ତ୍ତା ହସଖୁସି ଚାଲିଛି, କିନ୍ତୁ ଭାଗ୍ୟ ଦେବତା ସହିପାରିଲେ ନାହିଁ। ମାନେ ଅତି ଖୁସିଟା ସବୁବେଳେ କଣ ବିପତ୍ତିର କାରଣ, ଅତିଟା ସବୁବେଳେ ଖରାପ, ଅତିଟା ସବୁବେଳେ ଖରାପ, ଅତି ଖୁସି ହେଇଗଲେ କଣ ହୁଏ, ଖୁସିଟା ମରିଯାଏ। କଟୁଆଳ ନଗର ପରିକ୍ରମା କରୁଥିଲା, ତା କାନରେ ଶବ୍ଦ ବାଜିଲା, ସେ କାନେଇଲା, ଏତେ ରାତିରେ କିଏ ଏମିତି ହେଉଛି, ଓ ଏ ଯେ ଜେମାଙ୍କ କଣ୍ଠସ୍ୱର, ସତେ ତ ଜେମା ଜଗୁଆଳିକୁ ଜଗୁଆଳିଙ୍କୁ ହୁକୁମ ଦେଲା, ଏ ଦୁଇଙ୍କୁ ବନ୍ଦୀ କର। କଟୁଆଳ ଗାଁର କହୁଥିଲା, ଏ ଯୋଉ ରାତି ଅଧରେ ନିଷ୍ପଦ ରାତିରେ ଜାଣିଛ, ଦିନ ଅପେକ୍ଷା ରାତିରେ ଶବ୍ଦଟା ଏଇ କଣ ପାଟି କରୁଛ, ଦିନର ଶବ୍ଦଟା ରାତି ଅପେକ୍ଷା ଦିନର ଅଧିକ ଶବ୍ଦ ଥାଏ, କିନ୍ତୁ ଦିନ ଅପେକ୍ଷା ରାତିର ଦିନର ଅଧିକ ଶବ୍ଦ ଥାଏ, ଅଥଚ ବେଶୀ ଶୁଣାଯାଏନି। କାହିଁ ଶୁଣାଯାଏନି, ଚଳାଚଳ ଗମନାଗମନ ଏସବୁ ଥାଏ, ଶବ୍ଦ ଗୁଡାକ ଅଧିକ ଥାଏ ବୋଲି ଶୁଣାଯାଏ, ରାତିରେ ଶବ୍ଦ ଗୁଡାକ ନଥାଏ, ଶୁଣସାନ ନିଷ୍ପଦ, କାରଣ ସେଇ ସମୟରେ ଟିକିଏ ଶବ୍ଦ ହେଲେ ବି ଜୋର ଶୁଣାଯିବ, ବୁଝିପାରୁଛୁ, ଜୋର କଣ ପରିଷ୍କାର ଶୁଣାଯାଏ। ତେଣୁ ଯେତେବେଳେ ମନେ କରାଯାଉ ଦି ଜଣ ଚୋରି କରୁଛନ୍ତି, ଦିଟା ଚୋର, ତେଣୁ ତାଙ୍କୁ କିଏ ଗୋଟେ ଖଡ଼ଖାଡ଼ ହଉଛି, ଜଣେ ଉଠିକି ଦେଖିଦବ, ଦେଖିବାକୁ ସୁବିଧା, କିନ୍ତୁ ଦିନରେ ଯଦି ଜଣେ ଚୋରି କରିବ ତାକୁ କଣ ଦେଖିବା ସୁବିଧା, କାହିଁକି ସୁବିଧା ନୁହଁ, ଶବ୍ଦ ଶୁଣାଯିବନି ଏତେ, ହେଲା, କେବଳ ସେଇ ଘରେ ଯିଏ ଥିବ ଜାଣିପାରିବ, ବୁଝିପାରୁଛ, ଦୂରରେ ଥିଲେ ଜାଣିପାରିବନି, ଧଡ଼ଧାଡ଼ ହେଲେ ଏଇନା କିଏ ଏଇ ଘର କଣ ହବ, ତଳକୁ ପଡୁ, ଏତେ ଶୁଣାଯିବନି, ତୁ ରାତିରେ ଶୁଣାଯିବ। ତେଣୁ କଟୁଆଳ ଦେଖିଲେ କଣ, ତାମାନେ ଆମ ଜେମାଙ୍କୁ କିଏ କ୍ଷତି ପହଞ୍ଚିବ, ତାଙ୍କର ଭୟ କଣ ହେଲା, ତାଙ୍କର ଭୟ କଣ ହେଲା, ଆମ ଜେମାଙ୍କୁ କିଏ କ୍ଷତି ପହଞ୍ଚିବାକୁ ଆସି, ରଜା ପୁଅ ରଜା ଝିଅ ଏ କଏଦୀ ଖାନାରେ ରହିଲେ, ମନ୍ତ୍ରୀ ପୁଅ ଉଦଣ୍ଡ ପାଇ ମହାସଭାରେ କଳିତା କଥା ଫୁଟିଆରା ହେଲେ କି ଆଉ ମୁଣ୍ଡ ରହିବ, ତାମାନେ ଉଦଣ୍ଡ ମାନେ ଖବର ପାଇ ହେଲା, ତାମାନେ ନ୍ୟୁଜଟା ଚାରିଆଡେ ବ୍ୟାପିଲା, ମନ୍ତ୍ରୀ ପୁଅ ବି ଜାଣିଲେ, ଖବର ପାଇକିରି ଆଇଲେ, କଥା ଫୁଟିଆରେ ହେଲେ କି ଆଉ ମୁଣ୍ଡ ରହିବ, ତାମାନେ ଯଦି କଥାଟା ମାନେ କଣ ସ୍ପ୍ରେଡ ହେଇଯିବ ବ୍ୟାପିଯିବ ଯେ ମୁଣ୍ଡ ରହିବ, ଆଉ ତାମାନେ ବନ୍ଦୀ କଲେ ବି ନହେଲେ କଣ ହବ, ଟୋଟାଲି ଆଜୀବନ କାରାଦଣ୍ଡରେ ଦଣ୍ଡିତ ହଁ ହୁଅନ୍ତୁ, ନହେଲେ ନାହିଁ ତାଙ୍କର ମୁଣ୍ଡ କାଟ, ସେ ସମୟରେ ତ ଯିଏ ଦୋଷ କରୁଥିଲା ସିଧା ମୁଣ୍ଡ କାଟ, ବିଚାର ଭିତରେ କିଛି ନାହିଁ, ଦୋଷ କରିଛି ତ ମୁଣ୍ଡ କାଟ ହବ, ବୁଝିପାରୁଛ, ତ ଯୋଉ ସିଲା ଉପାୟରେ ୟାକୁ ଉଦ୍ଧାର କରିବାକୁ ହେବ, ବୁଦ୍ଧି ହେଉ କି ହେଉଛି ବଳ, ଯୋଉ ସିଲା ଉପାୟରେ ମାନେ ଯେନେ ତେନେ ପ୍ରକାର ଯେକୌଣସି ଉପାୟରେ ୟାକୁ ଉଦ୍ଧାର କରିବାକୁ ହବ, ହେଲା, ତା ମାନେ ମିଡିଏଟର କଣ କରୁଛି, ଲାଗି ପଡିଛି କେମିତି ରାଜା ରାଣୀ ପୁଅ, ତା ମାନେ ବାଡିକୁ କା ବାଡିକୁ ଗୁଡା ଚୋରି କରିବାକୁ କି ସାଙ୍ଗ ଯାଇଛନ୍ତି, ତୃତୀୟ ସାଙ୍ଗଟା ଜଗିଛି, କାଳେ କିଏ ଆସିଲା ସୂଚନା ଦେବ, ବାହାରେ କହିବେନି ଦିଟା ଚୋର ଗ୍ୟାଙ୍ଗ ଥିଲା, ଟୋଟାଲ ସମସ୍ତେ କଣ ଜେଲ ଭିତରକୁ ଯିବେ, ଜଣେ କିଏ ରହିବ ତାଙ୍କର ବେଲ କରେଇବା ପାଇଁ, ବୁଝିପାରିଲ, ତେଣୁ ଏଠି ବି ସେଇଆ ହେଇଛି, ଭାବି ଭାବି ଶେଷକୁ ଗୋଟିଏ କୌଶଳ କଲା, ପୁରୁଷ ବେଶ ଓହ୍ଲେଇ ଗୋଟିଏ ବୁଢ଼ୀ ବେଶ ଧରିଲା, ଅଣ୍ଟା ନଈ ନଈ ପଡିଛି, ଗୋଟିଏ ପିଠା ପକେଇ ଲାଖେଇଛି, ହାତରେ ଖଣ୍ଡିଏ ବାଡ଼ି ଯାଇ କଏଦୀଖାନା ଫାଟକରେ ପହଞ୍ଚିଲା, ଜଗୁଆଳିଙ୍କି ଦେଖି କହିଲା, ଆରେ ପୁଅ ପଛକୁ କିଛି ଦିଶୁ ନାହିଁ, ଗୁଡାକୁ ବାଟ ଖୋଜି ଦେଲି, ଭାବିଲି ଧନ ଦରକୁ କଣ ମଶାଣିକି ନେବି, ତାହା ଗାରରେ ଲାଗୁ ଲାଗୁ ହେଲେ, ତା ମାନେ ଗୋଟେ ଛଦ୍ମବେଶ ଦରକାର କହୁଛି, ପିଠା ଗରାଳି ଘରେ ହେଲା, ପିଠା ବିକାଳି ଯିଏ ସେ ସବୁବେଳେ ରାଣୀଙ୍କୁ ପିଠା ଦିଏ, ତାଙ୍କ ଘରେ ଗୋଟେ ଛଦ୍ମବେଶ ଧରିଥିଲା, ତା ମାନେ ଏଠି ଆଉ ଗୋଟେ ବେଶ ଧରିଲା, କୋଉ ବେଶ ଧରିଲା, କଣ ଗୋଟେ ସେତେବେଳେ ତାକୁ ଧନ ଦେଇକିରି ତା ଘରେ ରହିଯାଇଥିଲା, ପୁଣି ଧନ ଦରକ ଧରିକିରି କଣ କରୁଛି, ଆସିକିରି ପହଞ୍ଚିଛି କୋଉଠି, କହିଲି ଖାନା କଥା, ରାଜା ମନ୍ତ୍ରୀ ପୁଅ କେତେଟା ବେଶ ଧରୁଛି, ଦିଟା କୋଉ କୋଉ ବେଶ,
ଓଡ଼ିଆ ସ୍ତ୍ରୀ ଯଦି କ୍ୱେଶ୍ଚିନ୍ ପଡେ ଯେ ରାଜା ପୁଅ କେତେ ଥର ଛଦ୍ମବେଶ ଧାରଣ କରିଛି, ରାଜା ପୁଅ ନୁହଁ ସରି ମନ୍ତ୍ରୀ ପୁଅ ଦୁଇ ଥର ହେଲା, ଠିକ ଅଛି ମନେ ତ ରହିଲା ଆଉ ସେଇଟା ଅଧିକ ରୋଲ କାହାର ରାଜା ରାଣୀଙ୍କୁ ସହାୟକ କରୁଥିବା ଗୋଟେ ଚରିତ୍ର ଦେଇଥିଲେ ହେଲା, ତାଙ୍କର ଭୂମିକା ଏଠି ବହୁତ ଗୁରୁତ୍ୱପୂର୍ଣ୍ଣ, ସେ ନଥିଲେ ହୁଏତ ତାଙ୍କର ମିଳନ ହେଇନଥାନ୍ତା, ବିଚ୍ଛେଦ ହେଇନଥାନ୍ତା, କିଛି ହେଇନଥାନ୍ତା, ଷ୍ଟୋରିଟା ଆଗେଇ ବି ନଥାନ୍ତି, ବୁଝିପାରିଲ ତ? ତାହା ଉପକାରରେ ଲାଗୁ, ତା ମାନେ ତାହାର ଉପକାରରେ ଲାଗୁ ହେଲା, ଏ କଏଦି ଘର ଦ୍ୱାର ଛାଡି ଯେଟା ହିନିମାନର ଅଛନ୍ତି କିଏ ତାଙ୍କୁ ଭଲ ମନ୍ଦ ରାନ୍ଧି ଦେଉଛି, ପିଠା ଦିଟା ହେଲେ ସେ ଦେଇ ଆସେ, କଇଲାଣ କଇଲାଣ କରିବେ ଧର୍ମ ହେବ, ଜଗୁଆଳି ବିଚାରିଦେ ସେ ତ ପିଠା ଦେବ, ଆମର କଣ ହେଉଛି? ଛାଡ଼ିଦେଲେ ବୁଢ଼ୀ ଭିତରକୁ ଗଲା, ଜେମା ବୁଢ଼ୀ ବେଶ କରି ବାହାରକୁ ଚାଲି ଆସିଲା, କେହି ଚିହ୍ନି ପାରିଲେ ନାହିଁ, ବୁଝିପାରିଲ ତ? କେତେ ଚାଲିଲା, ଇଏ ଛଦ୍ମବେଶ ହେଇକିରି ଗଲା, ସେ ପୋଷାକଟା ଓହ୍ଲେଇକିରି ଜେମା କଣ କଲେ ଛଦ୍ମବେଶରେ ବାହାରକୁ ପଳେଇ ଆସିଲା, କେହି ଜାଣିପାରିଲେ ନି, ବୁଝିପାରିଲ ତ? ଯେତେବେଳେ ଗୋଟେ କଏଦୀ ରହୁଛି ତାର ପରିବାର ବର୍ଗ କି ଯିଏ ଚିହ୍ନା ପରିଚୟ ଅଛନ୍ତି ତାଙ୍କୁ ଖାଇବା ନେଇକି ଦେଇଯାଉଛନ୍ତି ହେଲା, ଜଣେ କଣ ଜେଲରେ ରହିକି ବି ବହୁ ପ୍ରକାର ଘୃଣ୍ୟ କାମ କରିପାରୁଛି, କେମିତି କରୁଛି? ତାଙ୍କର ଗୋଟେ ସାଇନ୍ ସବୁ ଅଛି ହେଲା, ଏତିକି ବେଳେ ଏତିକି ଏୟା କହିଲେ ସେ ଜାଣିପାରିବେ, ତାଙ୍କର ବି ଗୋଟେ କଣ ଭାଷା ଅଲଗା, ସୁପ୍ତ ଭାଷା, ବୁଝିପାରୁଛ? ତାଙ୍କର ଯୋଗାଯୋଗ ମାଧ୍ୟମ ଅଲଗା, ଖାଲି ଭାଷା ନୁହଁ ତାଙ୍କର ସବୁ ପ୍ରକାର ଯୋଗାଯୋଗ ଅଲଗା, ବୁଝିଲ ତ? ଯୋଉମାନେ ନକ୍ସଲ ରହୁଛନ୍ତି ତାଙ୍କର ଗୁପ୍ତ ଭାଷା ନାହିଁ, ଗୁପ୍ତ ଯୋଗାଯୋଗ ନାହିଁ, ଏ ମଧ୍ୟରେ କପାଳ ଦେଇ ରାଜାଙ୍କୁ ଜଣାଇଲା ମହାରାଜ ଏମିତି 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 କଥା ଛାମୁସ ସ୍ୱ ଚକ୍ଷୁରେ ଦେଖନ୍ତୁ, ଜେମା ତାଙ୍କର ଦେବୀ ପ୍ରତିମା ସେ ଅବାଟକୁ ଯିବେ, ଏ କଥା ରାଜାଙ୍କୁ ପ୍ରତ୍ୟେ ହେଲା ନାହିଁ ହେଲା, ଜେମାଙ୍କୁ ବନ୍ଦୀ କରିକି କଟୁଆଳ କଣ କରୁଛନ୍ତି, ରାଜାଙ୍କ ପାଖକୁ ଯାଇଛନ୍ତି, ରାଜାଙ୍କୁ ସବୁ କଥା ସେତେବେଳେ କହିଲେ ଯେ ମହାରାଜ ଆପଣଙ୍କ ଆଖିରେ ଧୂଳି ଦେଇ ତ ଆପଣଙ୍କ ଝିଅ ଏମିତି କରୁଛି, ମନେ କରାଯାଉ ତମେ ମାନେ ବାହାରେ ରହିଛ, ତମେ କଣ କରୁଛ ଜାଣିଛନ୍ତି କି? ତମେ ପଇସାଟା ତମକୁ ଦଉଛନ୍ତି, ତମେ ବହି କିଣିଲ କି ତାକୁ ଫେସନ ରେ ଲଗେଇଲ, ସେ କଥା ଆମ ଘର ଲୋକ ଜାଣିଛନ୍ତି? କିଏ ଗୋଟେ ଦେଖିଛନ୍ତି ତମେ ବିୟୁଟି ପାର୍ଲରରେ ବଇଛ ହେଲା, ବିୟୁଟି ପାର୍ଲରରେ ବଇଛ ସେଠୁ ତମ ଘରେ ଯାଇ କହିଦେବେ, ଆରେ ତମ ଝିଅକୁ ପଇସା ଆଣିଥିଲ ବହି କିଣିଲ।